ଆଜ୍ଞା ମୁଁ ଗୋଟେ କହିବାକୁ ଚାହୁଁଛି, ମାନେ ଗଣମାଧ୍ୟମରେ ସେ ଯେଉଁ ଜଣାଇଛନ୍ତି ମାନେ CCTV ମାନେ ଫୁଟେଜ୍ ପାଇଁ ଗୋଟେ ଝିଅର ଇଜ୍ଜତ ମାନ ମର୍ଯ୍ୟାଦା ଆସିଲାନି, ସିଏ ଆଜି ଡ୍ରେସ୍ ବଦଳିବ ନା ନାହିଁ, ସିଏ ଆଜି କେଉଁ ଟାଇପ୍ର ଶୋଉଛି, କେଉଁ ଟାଇପ୍ର ବସୁଛି, କ'ଣ ମାନେ ଝିଅ ପିଲାଟା କ'ଣ କରୁଛି, କ'ଣ ସବୁ କଥା ଖୋଲିକିରି କହିବ ଲଜ୍ଜାର କଥା। ଯେତେ ଶୀଘ୍ର ଆମେ ମଧ୍ୟ କହୁଛୁ, ମୁଁ ହେଲେ ସିନିୟର ସିଟି, ସିଏ ହେଲେ ମଧ୍ୟ ସିନିୟର ସିଟି, ଆଉ ବର୍ତ୍ତମାନ ତାଙ୍କୁ ଯେତେ ଶୀଘ୍ର ମାନେ ପୋଲିସ ମାନେ ବର୍ତ୍ତମାନ ଘେରା ମାରିଛନ୍ତି, ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି, ଆମ୍ବୁଲାନ୍ସ ଆଣିକରି ସିଏ ମେଡ଼ିକାଲ ଯାଆନ୍ତୁ, ତା ବୋଉକୁ ସିଏ ଧରିକିରି ସେ ରୁମ୍ରେ ରଖିଦିଅନ୍ତୁ। ସେଥି ମୁଁ କହିବାକୁ ଚାହୁଁଛି, ପ୍ରମିଳା ତ୍ରିପାଠୀ ଯେଉଁ ଇଣ୍ଟରଫେର ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି, ମୋତେ ବାରମ୍ବାର 3 ଚିଠି ଆସିଛି ଆଜ୍ଞା, ମାନେ ଏଠି ଆସିଛି SP ଧରିକିରି ଯାଏ DIG ପର୍ଯ୍ୟନ୍ତ, ଆମେ ସମସ୍ତଙ୍କର ସୁରକ୍ଷା ମାଗିଛୁ, ଆଉ ମାଗିକିରି ଆଜ୍ଞା ମୋ ଝିଅକୁ ଉଦ୍ଧାର କରିଛି। ଯେଉଁ ଅଦର ପାର୍ଟି ଯେଉଁ କହୁଛନ୍ତି, ପୁରା ଡିଟେଲ ଘଟଣାଟା ଲେଖିକିରି ସିଏ ମୋତେ ଦେଇଛି, କ'ଣ ପାଇଁ ଯେତେ ଶୀଘ୍ର ତାଙ୍କୁ ସୁରକ୍ଷା ମିଳୁ, ଆମେ ହେଲେ ମଧ୍ୟ ଆମେ ଅଛୁ, ଆମକୁ ସୁରକ୍ଷା, ପୋଲିସ ପ୍ରୋଟେକ୍ସନ ବହୁତ ଦେଇଛନ୍ତି, ତାଙ୍କୁ ଧରିକି ଯାଆନ୍ତୁ ଆଜ୍ଞା। ଟିକେ ମାନା ଫୁଟେଜକୁ ମାନେ ଡାଇରେକ୍ଟ ସିଲ୍ କରାଯାଉ, ଆଉ ଯେତେ ଶୀଘ୍ର କ'ଣ ରେକର୍ଡିଂ ହେଇଛି ପର୍ଦ୍ଦା ଫ୍ଲାସ୍ ହବ, ଆମେ ହେଲେ ମଧ୍ୟ ସୁରକ୍ଷିତ ରହିବାକୁ ଚାହୁଁଛୁ। ଝିଅର କ'ଣ ପରିସ୍ଥିତି ସେ ଭିତରେ ଥିବ, କ'ଣ ମାନେ ବିଷୟବସ୍ତୁ ଥିବ, ସେଇଟାକୁ ଆଗ ପୋଲିସ ତରଫରୁ ସିଜ୍ କରାଯାଉ, ମାନେ ସିଲ୍ କରାଯାଉ, ମାନେ CCTV ଫୁଟେଜ୍ ଆଜି ଏତିକି ଯଦି ଜନସାଧାରଣ ନିଶ୍ଚୟ ଆଜ୍ଞା ଫିଟିବ, ସେ ମାନେ CCTV ଫୁଟେଜ୍ଟାକୁ ସିଲ୍ କରାଯାଉ, ଆଉ ତାପରେ ଝିଅର ନିଶ୍ଚୟ ଫିଟିବ, ଆମେ ତ ଚାହୁଁଛୁ।